दबा नहीं कहानी मन कष्ट दबा नहीं क्या प्रभु जो सृष्टि सृष्टि तो ये सुंदर समस्त को जहाँ कौन से सृष्टि मोर गुरुदेव अति सुंदर भाव में गोटे भजन में बुझे कौन संसार पहले मृग देह कला टीपी टीपी कालो काउ परिला कला मयूर पुछरे चंद्रिका छपिला कोइली कुसोदला भगवान केते बळे समस्त को सब किछि देई के पठै न था यदि भगवान समस्त को सब किछि देई के पठै देबे ताहाले आ सर्वज्ञता सर्वज्ञ भगवान मारे दृष्टि एकमात्र सर्वज्ञ आपण देखुन भगवान के सुंदर दुर्लभ शरीर नरक निष्ठान द्वारा अनेक जन्म तप पड़े मनुष्य जन्म नहीं पड़े दुर्लभ जन्म नरक पड़े पड़े नरक निष्ठान द्वारा मनुष्य जन्म लाभ नहीं जदि गोविंद भाव नहीं मानव जीवन लाभ जदि गोविंद करे भगवान आमे शरीर से देले तो ता सहित कोई मंद तो समते पठै देले तबे तम समस्त खाली भलो दिन कोन हबो सबले भलो मंद रहिबो काईला समुद्र मंथन होला देवता राक्षस मिश्री बोली अमृत बारला खाली देवता माने मिश्री अमृत बारला देबे कि देवता राक्षस मिश्री अमृत बारला सेमति भगवान भलो भी देइछि माने तास्ता मंद को सृष्टि करिबे सब कथारे पॉजिटिव अछि सेते बड़ गुरुदेव मध्य बुझी कहउछि सुंदर शरीर
କିଛି ଗୋଟିଏ ବାକି ରଖି ତେଣୁ ସେଇଥିପାଇଁ ତ ଜୀବନ ତାକୁ ସର୍ବଦା କ'ଣ କରେ ନା ସମ୍ପୂର୍ଣ୍ଣ ସମର୍ପିତ ଆପଣ ଯେଉଁ କୌଣସି କାର୍ଯ୍ୟ କରନ୍ତୁ ଶଯ୍ୟା ତ୍ୟାଗଠୁ ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ସବୁ କାମ ହାତରେ କାମ କର ମୁଖରେ ନାମ ହାତରେ କାମ ଚାଲ ମୁଖରେ ନାମ ଚାଲ ଆଉ ପାର୍ଥକ୍ୟ ଏଇ ରହିଲା ଆମର ରାମ ବଡ଼ କୃଷ୍ଣ ସାନ କୃଷ୍ଣ ବଡ଼ ରାମ ସାନ ଏସବୁ ପାଠ ଅନ୍ତରକୁ ଆପଣମାନେ ଦେଖନ୍ତୁ ନାହିଁ କାରଣ ଭଗବାନ ଆମେ ସମସ୍ତେ କହୁଛେ ପାଣି ଓଡ଼ିଆରେ କ'ଣ କହୁଛି ପାଣି ହିନ୍ଦୀରେ କ'ଣ କହୁଛନ୍ତି ପାଣି ବଙ୍ଗାଳୀରେ ଜଳ ଇଂଲିଶରେ ୱାଟର ଧରିକି ଆଗୁଆ କଥାବାର୍ତ୍ତା ଗୋଟିଏ ଆଉ ସେମିତି ସିଏ ହେଲେ ଭଗବାନ ସିଏ ହେଲେ ଜ୍ଞାନୀମାନଙ୍କ ପାଇଁ ବ୍ରହ୍ମ ଯୋଗୀମାନଙ୍କ ପାଇଁ ପରମାତ୍ମା ଭକ୍ତ ପାଇଁ ଭଗବାନ ଶିଷ୍ୟ ପାଇଁ ଗୁରୁ କଥା ଯେମିତି ମେନି ପ୍ରୋବ୍ଲେମ୍ ବଟ୍ ୱାନ୍ ସଲ୍ୟୁସନ୍ ବୋଲି ଗୋଟେ ପୁସ୍ତକ ଗାନ୍ଧିଜୀ ରଚନା କରିଥିଲେ ଅନେକ ପ୍ରକାର ସମସ୍ୟା ଗୋଟିଏ ସମାଧାନ ମାନେ ଗୋଟିଏ ସୂତ୍ରର ସବୁ ସମସ୍ୟାର ସମାଧାନ ହେଇଯାଉଛି ସେମିତି ଭଗବାନ ତାଙ୍କୁ କେତେବେଳେ ବିଭିନ୍ନ ପ୍ରକାର ନାଁରେ ସମସ୍ତଙ୍କୁ ନାମାୟିତ କରିଛି କିନ୍ତୁ କେଉଁ ନାମ ଧରେ ଡାକିଲେ ତୁମକୁ ତୁମେ ସର୍ବନାମ ନିଆଯାଏ ତାଙ୍କର ତ କେତେ ନାମ ସେ ନାମର ହିସାବ ମଧ୍ୟ ନେଇପାରିବ ନାହିଁ ବିଷ୍ଣୁ ସହସ୍ର ନାମରେ ବିଷ୍ଣୁଙ୍କର ହଜାର ନାମ ଗୋପାଳ ସହସ୍ର ନାମରେ ଗୋପାଳଙ୍କର ହଜାର ନାମ କେତେ ଗୁଡ଼ିଏ ନାମ ଭଗବାନଙ୍କର ରହିଛି କିନ୍ତୁ ସେସବୁ ନାମକୁ ଆମମାନେ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତେ ବିଷ୍ଣବେ ପ୍ରଭୁ ବିଷ୍ଣବେ ଯାହାଙ୍କ ସ୍ମରଣ ମାତ୍ର କ'ଣ ହୁଏ ନା ଜୀବ ଜନ୍ମ ଏବଂ ସଂସାରର ବନ୍ଧନରୁ ନିଜକୁ ଉନ୍ମୁକ୍ତ କରିପାରିଥାଏ ଜୀବ ଜନ୍ମ ସଂସାର ବନ୍ଧନରୁ ନିଜକୁ ମୁକୁଳେଇ ଦେଇପାରିଥାଏ ଏହା ହେଉଛି ଭଗବାନଙ୍କର ସ୍ମରଣ ତବ ନାମ ମୋର ଦିନ ଯାଉ ଦିନ
दिन आरंभ हो शଯ୍या त्याग अवस्था से भगवान को स्मरण करेंगे एवं शଯ୍या भगवान